ସ୍କୁଲରେ ଦୁଷ୍ଟାମି କରିବୁନି, ମାଷ୍ଟର ଯାହା ପଢ଼େଇବେ ମନ ଦେଇ ପଢ଼ିବୁ ହେଲା। ହଁ ରେ ବାବା, ମୁଁ ସବୁ କରିବି। ତୁ ଜଲ୍ଦି ପିନ୍ଧିଲୁ, ମୋ ସ୍କୁଲ ଟାଇମ୍ ହେଲାଣି। ହଉ ହଉ, ଶୁଣୁ, ଖେଳ ଛୁଟିରେ ମନେ ପକେଇକି ଟିଫିନଟା ଖାଇଦେବୁ। ଟିଫିନ ଖାଇବା ଆଗରୁ ତୁମେ ମିଣ୍ଡଟା ଖାଇଦେବୁ। ଆ ଦେଖେଇଲୁ, ଦେଖା କ'ଣ ହେଇଛି? ଆରେ କିଛି ନୁହଁ, ଟିକେ କଟିଯାଇଛି। କ'ଣ ଟିକେ କଟିଛି? କେତେ ରକ୍ତ ବାହାରିଲାଣି ଦେଖ। ତତେ କେତେ ଥର ମନା କରିଛି ତୁ ଏସବୁ କ'ଣ ନା ବୋଲି, ହେଲେ ତୁମ କଥା ଶୁଣିଲେ ତ ଛାଡ଼ିଲୁ। ଛାଡ଼, ତୋର ଏଇସବୁ କରିବା କିଛି ଦରକାର ନାହିଁ। ଆରେ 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 ଫାରେ କିଛି କହିବୁନି, ଚୁପଚାପ ଏଇଠି ବସ। ମୋ ନାତୁଣଟା କେତେ କଥା ଶିଖିଗଲାଣି। ସବୁ ତ ତୋରି ପାଖରୁ ଶିଖିଛି। କଟିଗଲେ ହଳଦୀ ବଟା ଲଗାନ୍ତି, ପୋଡ଼ିଗଲେ ପୋଲାଙ୍ଗ ତେଲ, ଏଇ ପତ୍ରରୁ ଏ ଗୁଣ ଅଛି, ସେଇ ଗଛରେ ସେଇଆ ଅଛି, ସବୁ କିଛି ତ ମୋତେ ତୁ ହିଁ ଶିଖେଇଛୁ। ବାସ୍ ବାସ୍, ଏତିକି ଟିକେ କଟିଛି, କେତେ ଫ୍ୟାସନ୍ ତୁ ବାହାର କରୁଛୁ କହିଲୁ? ଏଇଥିରେ ମୁଁ ଜମା ମରିଯିବିନି ମା। ମୁଁ ତୋର କିଛି ହବାକୁ ଦେବିନି ଜେଜେମା, ତୁ ତମ ଜୀବନ, ମୋ ଦୁନିଆ, ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି କହିଲୁ? ଆଉ ଦିନେ ବି ଏମିତି କଥା କହିବୁନି କହିଦଉଛି। ନାନୀ, ହଁ, ମୁଁ ସ୍କୁଲ ପାଇଁ ଡେରି ହେଇଗଲାଣି, ମୁଁ ଯାଉଛି। ହଁ ତୁ ଯା। ଏ ରହ, ମୁଁ ସକାଳୁ ତୋ ପାଇଁ ଟିଫିନ୍ ତିଆରି କଲି, ଦେଖିଲା ବେଳକୁ ତୁ ତାକୁ ଛାଡ଼ିକି ଚାଲି ଯାଉଛୁ। ବୋଲିଲୁ ବୋଲ। ଶୁଣ, ଖେଳ ଛୁଟିରେ ବେଶୀ ଦୌଡ଼ା ଦୌଡ଼ି କରିବୁନି ହେଲା। ହଁ ଲୋ ମୋ ମା, ଏବେ ଯିବି। ହଁ ଯା। ତୁଳସୀ, ତୁ ସମସ୍ତଙ୍କର କେତେ ଯତ୍ନ ନଉଛୁ ମା, ଠିକ ତ ମା ପରି ହେଇଛୁ। ଆଜି ଯଦି ତୋ ମା ଥାନ୍ତା ତତେ ଦେଖି କେତେ ଖୁସି ହଉଥାନ୍ତା। ଭଗବାନ ମୋ ନାତୁଣୀକି କେତେ ବଡ଼ କରିଦେଲେଣି, ଯେମିତି ରୂପ ଦେଇଛନ୍ତି ସେମିତି ଗୁଣ ବି ଦେଇଛନ୍ତି। ତୁ ଯା ଘରକୁ ଯିବୁ, ତା ଅଗଣାରେ ତୁଳସୀ ହିଁ ରହିବୁ। ମୋଟେ ନୁହଁ, ମୁଁ ତତେ, କାହ୍ନାକୁ ଆଉ ମା ବୃନ୍ଦାବତୀକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଏଇ ଘରେ ରହିବି, ତମମାନଙ୍କ ପାଖରେ ରହିବି। ମୁଁ ପ୍ରଥମେ ନିଜ ଗୋଡ଼ରେ ଛିଡ଼ା ହେବି, କାହ୍ନାର ଚିକିତ୍ସା କରେଇବି, ଆହୁରି କେତେ କ'ଣ ଦାୟିତ୍ୱ ଅଛି ମୋ ଉପରେ, ତେଣୁ ମୁଁ ଏବେ ବାହା ହେବାରେ ହିଁ ନାହିଁ। ମାରେ, ଜୀବନରେ ସମସ୍ତଙ୍କୁ ତ ବାହା ହେବାକୁ ହିଁ ପଡ଼ିବ। ମା ବୃନ୍ଦାବତୀ, ପ୍ରଭୁ ଜଗନ୍ନାଥ ତୋ ଭାଗ୍ୟରେ ଯାହାକୁ ଲେଖିଥିବେ ତୁ ତା ସାଙ୍ଗରେ ଘର ସଂସାର କରିବୁ। ଓ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।